ନମସ୍କାର ଦର୍ଶକ ବନ୍ଧୁ, ହାପି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ର ଆଜି ହେଉଛି ଅନ୍ତିମ ଦିନ, ଲାଷ୍ଟ ଦିନ। ପ୍ରଥମ ଟେଷ୍ଟ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଅଛି। ଆଜି ହେଉଛି ତା'ର ଅନ୍ତିମ ଦିନ। ଇଣ୍ଡିଆକୁ ଜିତିବା ପାଇଁ 157 ରନ୍ର ଆବଶ୍ୟକତା ଅଛି। ହାତରେ 9 ଗୋଟି ୱିକେଟ୍ ମଧ୍ୟ ଅଛି। ଟିମ୍ ଇଣ୍ଡିଆ ବର୍ତ୍ତମାନ ଦୃଢ଼ ସ୍ଥିତିରେ ଅଛି। ବର୍ତ୍ତମାନ କ୍ରିଜ୍ରେ ରୋହିତ ଶର୍ମା ଏବଂ ଚେତେଶ୍ୱର ପୂଜାରା ମହଜୁଦ ଅଛନ୍ତି। କେ ଏଲ୍ ରାହୁଲ ଆଉଟ୍ ହୋଇଯାଇଛନ୍ତି ଏକମାତ୍ର ବ୍ୟାଟ୍ସମ୍ୟାନ୍ ଭାବେ। ଟିମ୍ ଇଣ୍ଡିଆକୁ ଜିତିବାକୁ ହେଲେ ଆଉ 157 ରନ୍ ସଂଗ୍ରହ କରିବାକୁ ପଡ଼ିବ ଅନ୍ତିମ ଦିନରେ, ଲାଷ୍ଟ ଦିନ, ଏବଂ ଐତିହାସିକ ବିଜୟ ଲାଭ କରିପାରିବ ଟିମ୍ ଇଣ୍ଡିଆ। ଆଜି ଗୋଟେ ବଢ଼ିଆ ସ୍ଥିତିରେ ରହିଛି। 157 ରନ୍ର ବିଜୟ ଲକ୍ଷ୍ୟ, ଆଉ ମାତ୍ର ଏତିକି ରନ୍ ସଂଗ୍ରହ କରିପାରିଲେ ଟିମ୍ ଇଣ୍ଡିଆ ମ୍ୟାଚ୍କୁ ଜିତିପାରିବ। ହାପି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କ୍ରିକେଟ୍ ବିଷୟରେ ସମସ୍ତ ତଥ୍ୟ ପ୍ରଥମେ ପାଆନ୍ତୁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ନମସ୍କାର।